ତ ପ୍ରଥମ କଥା ବାତ୍ୟା ନାଁରେ କଳଙ୍କ ଆଉ ଠିକ୍ ଟାଇମ୍‌ରେ ହିଁ ମୋତେ ସେ ହଇରାଣ କଲା ବୋଲି ମୁଁ ଭାବି ବି ନଥିଲି। ତ ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି ମୋର ଆଉ ଗୋଟେ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ନୀତିଦିନ ଭଳିଆ ମୁଁ ମୋର ଉଠି ଗାଧେଇ ପାଧେଇ ସାରି କାମପତ୍ର ସାରିଦେଲି। ତାପରେ ପଳେଇ ଆସିଲି ରୁଟି ଆଳୁ ଭର୍ତ୍ତା ଖାଇ ଦେଇକି ବାହାରିଗଲି ଦୋକାନ। ଆଜି ଯେହେତୁ ବାତ୍ୟା ହବାର ଅଛି, କେତେବେଳେ କେଜାଣି ବାତ୍ୟା ଆସିବ, କିଛି ତ ରାସ୍ତା କାମ କାହିଁ ଦେଖାଯାଉନି। ଆଗରୁ ତ ବାତ୍ୟା ହେଲେ ଯାହା ହେଲେ କିଛି ଗୋଟେ ଲାଗୁଥିଲା, ଏବେ କିଛି ଲାଗୁନି ବାତ୍ୟା ହବ ବୋଲି। ଯେ କହିଲି ବୋଲି ଇନ୍ଦ୍ର ଦେବତା ନାଜ କଲେ, ହେଲେ ଟିକେ ଟିକେ ବର୍ଷା ଆଗରୁ ଦେଖେଇଦେଲେ। ମୁଁ ଆସି ଦୋକାନ ଆସି ଅପେକ୍ଷା କଲି ଭାଇ ଆସିବେ କେତେବେଳେ, ତାପରେ ଏମାନେ ସମସ୍ତଙ୍କର ଖଟି ଚାଲିଛି ଦେଖୁନାହାନ୍ତି ବସିଛନ୍ତି। ତାପରେ ମୁଁ ଖରାବେଳେ ଆସିଲା ବେଳକୁ ଘରୁ ଟିକେ ବର୍ଷାଟା ହେଇଯାଇଥିଲା। ମୁଁ ଆସି ଘରେ ଦେଖିଲା ବେଳକୁ ଯେ ଏପଟେ ତ ନଈ ବଢ଼ି ପୁରା ମାଡ଼ିଛି ଘର ଯାଙ୍କେ ଆଉ। ଡଙ୍ଗା ଫଙ୍ଗା ପକେଇବାକୁ ପଡ଼ିବ କାଲି ଆଡ଼କୁ ଆଉ। ତାପରେ ମୁଁ ଆସି ଖାଇଦେଲି, ଖାଇସାରିଲା ପରେ ଜଷ୍ଟ ମୁଁ ବାହାରିବାକୁ ଯାଇଛି ତ ବର୍ଷାଟା ଟିକେ ଟିକେ ଆରାମ ହେଲା। ମୁଁ ତାପରେ ଦେଖିଲି ମୁଁ ମୋ ଜିନିଷ ସବୁ ପାଲ ଫାଲ ଘୋଡ଼େଇ ଦେଇଥିଲି। ତାପରେ ଆସି ଠିକ୍ ଆମ ସ୍କୁଲ ପାଖରେ ପହଞ୍ଚି କେଉଁଠି ଥିଲା ଇନ୍ଦ୍ର ଦେବତା ବାତ୍ୟା ସକାଳୁ ଯେଉଁ କହିଥିଲି ତାଙ୍କୁ ଖରାପ ଲାଗିଲା। କେଉଁଠୁ ତାଙ୍କୁ ପଠେଇଦେଲେ କହିଲେ ଯାହା ଭିଜେଇ ଦେଇ ପଳେଇଆ। ତାପରେ ମା ତାରିଣୀ ହନୁମାନ ଦର୍ଶନ କରିକି ରହୁଛି। ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।